ଘରର ଲକ୍ଷ୍ମୀଙ୍କ ପାଇଁ ଆସିବ ସୁନା ଜିନିଷ। ନମସ୍କାର ସାଙ୍ଗମାନେ, ଅକ୍ଷୟ ତୃତୀୟାରେ ସ୍ୱାମୀଙ୍କୁ ରାଜି କରାଇ ଯାଇ ପହଞ୍ଚିଗଲି ଘର ପାଖରେ ଥିବା ଜୁଏଲାରୀ ଦୋକାନ। ଆଉ କିଣା କିଣିଟା କାଳେ ବଜେଟ ବାହାରକୁ ପଳେଇବ, ସାର୍ ଥିଲେ ପୁରା ସେଇ ଟେନସନରେ। ଆଉ କଣ ଆଣିବି ବୋଲି ଭାବିକି ଆଗ ବହେ କାନଫୁଲ ଟ୍ରାଏ କରି ପକେଇଲି, ହେଲେ ମନଟା ପୁରା ଆମ୍ବିଳା ହେଇଗଲା ଯେତେବେଳେ ବିଲ୍ କାଉଣ୍ଟରରେ ପହଞ୍ଚିଗଲି। କାହିଁକି ନା 100 ଟଙ୍କା ବି ସେମାନେ କାଟିଲେନି। ଆଉ ସେଇ ଦୁଃଖିଆ ମନରେ ମୁହଁରେ ହସ ଫୁଟେଇ ଆସି ପହଞ୍ଚିଗଲି ଘରେ। ହେଲେ ପହଞ୍ଚିଲା ପରେ ମୋ ମୁହଁରେ ଦିଶୁଥିବା ଚମକଟା ଜମା ସୁନା କିଣାର ନୁହଁ। ତାର ଅସଲ ରାଜଟା ହେଲା ଡର୍ମବ୍ଲକର ଅଲ୍ଟ୍ରା ଭାୟୋଲେଟ୍ ପିଚ୍ ଟିଣ୍ଟେଡ୍ ସନସ୍କ୍ରିନ୍, ଯୋଉଟାକୁ କି ମୁଁ ଟ୍ରାଏ କରିବା ପାଇଁ ପୁରା ଏକ୍ସାଇଟେଡ୍ ଥିଲି। ଫାର୍ଷ୍ଟ ଏଇଟାକୁ ଗୋଟେ ହାତରେ ଟ୍ରାଏ କଲା ପରେ ଦି ହାତ ଭିତରେ ଡିଫରେନ୍ସ ତ ଆପଣମାନେ ଜାଣିପାରୁଥିବେ। ଏଥିରେ ଅଛି 4% ନିଆସିନାମାଇଡ୍, ଯୋଉଟା କି ସ୍କିନ୍ ଟେକ୍ସଚରକୁ ଇମ୍ପ୍ରୁଭ କରେ, ଆଉ SPF 50 ସନ୍ ନ ହେଭି ରେଜରୁ ପ୍ରୋଟେକ୍ଟ କରେ। ଏଇ ସନସ୍କ୍ରିନଟା ଇନଷ୍ଟାଣ୍ଟଲି ଡଲ୍ ସ୍କିନକୁ ବ୍ରାଇଟେନ୍ କରେ ଆଉ ଗୋଟେ ନ୍ୟାଚୁରାଲ ଗ୍ଲୋ ପ୍ରୋଭାଇଡ କରେ। ଆଉ ପିଚ୍ टिंट अनइवन स्किन टोन को बैलेंस करे। एटा बहुत ही लाइट वेट, नॉन गेजी एंड परफेक्ट फॉर एवरीडे यूज। प्रोडक्ट पर्पल.com रे हाईएस्ट डिस्काउंट रे अवेलेबल अछि, हम टैग कर देछि।